ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଫର୍ଷ୍ଟ ବ୍ଲଗ୍କୁ। ଆଜି ଦିନରେ କ'ଣ କରିବି, କ'ଣ କରିବି ଭାବୁ ଭାବୁ ଆଇଡ଼ିଆ ଆସିଲା ଯେ ପନିର ଭୁଜିଟା କଲେ କେମିତି ହେଲା। ତାହେଲେ ଆସନ୍ତୁ। ପ୍ରଥମେ ପ୍ୟାନ୍ରେ 2 ଚାମଚ ତେଲ ନେଇ ସେଥିରେ କିଛି ଆଡ଼୍ କରିଦେବା ବଟର୍। ବଟର୍ ଆଉ ଅଏଲ୍ ମିକ୍ସ ହେଇଗଲା ପରେ ଏଥିରେ ପକାଇବା ଆମେ 1 ଚାମଚ ଗୋଟା ଜିରା। ଆକୁ ଟିକେ ମିକ୍ସ କରିନେବା। ଏଥିରେ ଆଡ଼୍ କରିବା କଟା ହୋଇ ରଖା ହୋଇଥିବା ପିଆଜକୁ। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିକ୍ସ କରିନେବା। ଏଥିରେ ଆଡ଼୍ କରିବା ଅଦା ଆଉ ରସୁଣର ପେଷ୍ଟ, କିଛି କଟା ହୋଇଥିବା କଞ୍ଚା ଲଙ୍କା ଆଉ 1 ଚାମଚ ବେସନ। ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଏସବୁ ଟିକେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା କିଛି ଟମାଟର, କଟା ହୋଇଥିବା ଟମାଟର ଆଡ଼୍ କରିସାରିବା ପରେ ଏସବୁକୁ ଆଉ ଥର ଭାବରେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଆଡ଼୍ କରିବା କିଛି କାଶ୍ମୀର ଚିଲି ପାଉଡ଼ର। ଏଥିରେ କଲର୍ ବହୁତ ହି ଭଲ ଆସିଥାଏ। ତାକୁ ଟିକେ ମିକ୍ସ କରିନେବା। ଟିକେ କୁକ୍ ହେଇ ଆସିଲା ପରେ ଏଥିରେ ଆଡ଼୍ କରିବା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଗରମ ମସଲା, କିଛି କସ୍ତୁରୀ ମେଥି। ଏସବୁକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ମିକ୍ସ କରିସାରିବା ପରେ ଦେଢ଼ କପ୍ ପାଣି ଦେଇ ୟାକୁ ଟିକେ ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ୟା ଭିତରେ ଆସନ୍ତୁ ଆମେ କିଛି କଥା ହେଇଯିବା। ମୋ ପୂର୍ବ ଭିଡ଼ିଓରେ କିଛି ଭାଇମାନେ ମୋତେ କମେଣ୍ଟ ଦେଇଥିଲେ ଯେ ତୁମେ ତ ଭିଡ଼ିଓ କରୁଛ, ଫେସ୍ କ'ଣ ପାଇଁ ଲୁଚଉଛ? ଆରେ ଭାଇ, ଭିଡ଼ିଓ କରିବାକୁ ହେଲେ ଫେସ୍ କ'ଣ ଦେଖାଇବା ନିହାତି ଜରୁରୀ? ସମସ୍ତେ ପ୍ରାୟତଃ କୁହନ୍ତି, ଭଲ ଚେହେରା ହେଲେ କି ଭଲ ଭଏସ୍ ହେଲେ ଲୋକଙ୍କର ଭ୍ୟୁ ଆଉ ସବସ୍କ୍ରାଇବର୍ ବଢ଼ିଯାଏ। କିନ୍ତୁ ମୁଁ ଗୋଟେ ସୋସିଆଲ୍ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। କ'ଣ ସତରେ ଏସବୁରେ ହିଁ ଭ୍ୟୁଅର୍ ବଢ଼ନ୍ତି, ନା ଆମ ପାଖରେ ଯଦି ସତରେ ଟ୍ୟାଲେଣ୍ଟ ଅଛି, କିଛି ବି କଣ୍ଟେଣ୍ଟ ଆମେ ନିଜ ୱେରେ ବନେଇ ପାରୁଛେ, ସେସବୁକୁ ଦେଖି ଭ୍ୟୁଅର୍ ବନନ୍ତି? ଛାଡ଼ନ୍ତୁ, ସେସବୁକୁ ସମୟ ହାତରେ ଛାଡ଼ି ଦେଇକି ଆମେ ନିଜ କର୍ମ ନିଜେ କରିଚାଲିବା। ଯାହା ହେବ ଦେଖାଯିବ। ସବୁକିଛି ସେ ଜଗାର ହିଁ ଇଚ୍ଛା। ତ ୟା ଭିତରେ ଆମ ମସଲା ଭଲ ଭାବରେ କୁକ୍ ହେଇଯାଇଛି। ଏଥିରେ ଆମେ ଆଡ଼୍ କରିନେବା କିଛି ଗ୍ରେଟ୍ କରି ରଖିଥିବା ପନିରକୁ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ 2 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। 2 ମିନିଟ୍ କୁକ୍ ହେଲା ପରେ ଏଥିରେ କିଛି କଟା ହୋଇ ରଖା ହେଇଥିବା ଧନିଆ ପତ୍ରକୁ ଗାର୍ନିସିଂ କରି ରେଡ଼ି କରିଦେବା ଆମର ପନିର ଭୁଜି। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଚାଲିଲି ମୋ ପେଟ ପୂଜା କରିବା ପାଇଁ।